ନମସ୍କାର, ମୁଁ ଦେବାଶିଷ, ସିଟିଭି ନ୍ୟୁଜ୍ର ପ୍ରଥମ ବାର୍ତ୍ତାଳାପ ଏପିସୋଡ଼କୁ ସ୍ୱାଗତ କରୁଛି। ଆମ ଗ୍ରହଣରେ ଅଛନ୍ତି ଗନ୍ଦିଆ ବ୍ଲକ ବିଜୁ ଦଳର ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କଠୁ କିଛି ପଚାରିବା। ଆଗକୁ ଯେଉଁ ଇଲେକ୍ସନ୍ ଆସୁଛି, ଆପଣ ସେ ବିଷୟରେ କିଛି କୁହନ୍ତୁ। ଇଲେକ୍ସନ ତ ପୂର୍ବ 4 ବର୍ଷ, 4.5 ବର୍ଷ ତଳେ ଏତେ ଟକରାଟକରି ନଥିଲା। ଏବେ ମୋତେ ଲାଗୁଛି ଇଲେକ୍ସନ ଟିକେ ଗୋଟେ ଘମାଘୋଟ ଲଢ଼େଇ ହିସାବରେ ହେବ। ଆଉ ସେ ଲଢ଼େଇ କିଛି ନୁହଁ, ଯିଏ ଲୋକଙ୍କ ପାଇଁ ଭଲ କାମ କରିବ ସିଏ ହେଉଛି ନିଶ୍ଚିନ୍ତ ଜୟଯୁକ୍ତ କରିବ। କାହିଁକି ନା ନିସ୍ୱାର୍ଥ ଭାବେ ଯେଉଁ ଲୋକ କାମ କରେ, ସେ ନିଶ୍ଚିନ୍ତ ଭଗବାନଙ୍କ ଆଶୀର୍ବାଦ ଅଛି, ସେ ନିଶ୍ଚିନ୍ତ ଆଗକୁ ଯିବ। ଆଉ ତା ମାନେ ନୁହଁ ଯେ ଆମେ ଲୋକଙ୍କୁ ପାଖରେ ହେଉଛି ବିନା ସ୍ୱାର୍ଥରେ ଯଦି ଲୋକଙ୍କ ପାଖରେ ଆମେ କିଛି ସେବା ମନୋବୃତ୍ତି ରଖି ପହଞ୍ଚିଲେ, ତାହେଲେ ଲୋକଙ୍କ ଆଶୀର୍ବାଦ ରହିବ ଆଉ ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିବ। ତାହେଲେ ହେଉଛି ଆମେ ନିଶ୍ଚିନ୍ତ ଭାବରେ ଆମେ ଇଲେକ୍ସନରେ ଜୟଯୁକ୍ତ କରିବେ। ଆଉ କିଛି ଲୋକ ଅଛନ୍ତି, ସେମାନେ କିଛି କାମ ନାହିଁ, କିଛି ଲୋକଙ୍କର ଭଲ ମନ୍ଦ ବୁଝିବାର ନାହିଁ, ଖାଲି ଆମେ ଛିଡ଼ା ହେବୁ, ଆମେ ଅମ କରିବୁ, ଆମେ ସମ କରିବୁ। I don't know. ଆପଣ ମାନେ ଗଲା ଇଲେକ୍ସନରେ ଆପଣ କେଉଁଠି କେମିତି କାମ କରିଛନ୍ତି ଆଉ କେତେ କାମ କରିଛନ୍ତି, ସେ ବିଷୟରେ କିଛି କହିବେ? ଗତ ଇଲେକ୍ସନ ଭିତରେ ବହୁତ କାମ ହେଇଛି। ପ୍ରାୟ ପଞ୍ଚାୟତରେ ବହୁତ ଗୁଡ଼ିଏ କାମ ହେଇଛି। ଏମିତିକି ପଞ୍ଚାୟତର ଏମିତି ଷଢ଼ଙ୍ଗୀ ଗ୍ରାମରେ କେଉଁଠି ଏମିତି ଗୋଟେ ଜିନିଷ ନାହିଁ ଯେ କୌଣସି କାମ ହେଇନି ବୋଲି। ପ୍ରତି ଗଳି ଗଳି, ପ୍ରତି ସାହି ସାହି କଂକ୍ରିଟ ରାସ୍ତା, ପିଇବା ପାଇଁ ପାନୀୟ ଜଳ ସୁବିଧା, ଆଉ ହେଉଛି ଲୋକଙ୍କର ଇନ୍ଦିରାବାସ, ଭତ୍ତା ଆଉ ରାସନ କାର୍ଡ଼ ସବୁ ସୁବିଧା ଲୋକଙ୍କ ପାଇଁ କରିଦିଆଯାଇଛି। ମୁଁ ବୋଧେ ଭାବୁଛି ଏଇ 5 ବର୍ଷ ଭିତରେ ଯେତିକି କାମ ହେଇଛି, ଏମିତି ବୋଧେ ଆଗରୁ କେହି କେବେ କରିନଥିଲେ। ଆମକୁ ଖୁସି ଲାଗୁଛି ଯେ ଏଇ 5 ବର୍ଷ ଭିତରେ ଏତେ ଷଡ଼ଙ୍ଗୀରେ ଉନ୍ନତିରୁ ଉନ୍ନତି କାମ ହେଇଛି। ବହୁତ କିଛି କାମ ହେଇଛି। ଆମର ଗୋଟେ ଅଛି ଶିବ ମନ୍ଦିର, ଆମର ଅଛି ବାଲୁଙ୍କେଶ୍ୱର ଶିବ ମନ୍ଦିର, ଚାଲୁଣିଆ ପୋଖରୀ, ସେ ରାସ୍ତା ବି ହେଇପାରୁନଥିଲା। ଲୋକ ମାନେ ବହୁତ କାଦୁଅରେ ଯାଉଥିଲେ। ବର୍ଷା ହେଲେ ଲୋକମାନେ ବିଲ ବାଡ଼ି କରିଛନ୍ତି, ଧାନ ବି ଠିକ୍ସେ ଆଣିପାରୁନଥିଲେ, ଫସଲପାତି ଖଣ୍ଡେ କରିପାରୁନଥିଲେ। ମୁଁ ବୋଧେ ଭାବୁଛି ଏବେ ସେ ବହୁତ ଲୋକ ସେଥିରେ ଖୁସି ଆଉ ଉପକୃତ ହେଇଛନ୍ତି। ସେ ରାସ୍ତା ପୁରା କରିଦିଆଗଲା, ରାସ୍ତା ପଞ୍ଚାୟତ ଭବନ କରିଦିଆଯାଇଛି। ଆଉ ଏମିତି ବହୁତ କାମ ହେଇଛି ଷଢ଼ଙ୍ଗୀ ଗ୍ରାମରେ। ଆମେ ବି ବହୁତ ମାନେ ଖୁସିର ଲହରୀ ଆମ ପାଖରେ ଖେଳୁଛି। କାହିଁକି ନା ଏମିତି ବୋଧେ କେଉଁ ପଞ୍ଚାୟତରେ କାମ ହେଇନଥିବ, ଷଢ଼ଙ୍ଗୀ ପଞ୍ଚାୟତରେ ଯେମିତି କାମ ହେଉଛି। ଆଉ ଫାଷ୍ଟ ମୁଁ ଧନ୍ୟବାଦ ଦେବି ଆମର ଯିଏ ସରପଞ୍ଚ ଅଛନ୍ତି ଆଉ ସମିତି ଅଛନ୍ତି ଆଉ ଆମର ଯିଏ ଅଛନ୍ତି ଜିଲ୍ଲା ପରିଷଦ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି ଫାଷ୍ଟ। ତାପରେ ଧନ୍ୟବାଦ ଦେବି ଆମର ହେଉଛି ଏମଏଲଏ ସୁଧୀର କୁମାର ସାମଲଙ୍କୁ ମୁଁ ଧନ୍ୟବାଦ ଦେବି। କାହିଁକିନା ତାଙ୍କ ଯୋଗୁଁ ଆଜି ଆମ ଗାଁ ବହୁତ ଡେଭଲପମେଣ୍ଟ କରିଛି। ଆଉ ଫାଷ୍ଟ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଆପଣଙ୍କର ବିକାଶର ମୂଳ ମୁଦ୍ଦା କ'ଣ ରହିଛି? ମୂଳ ମୁଦ୍ଦା ଆମର ଏଇ ଏଇଆ ଯେ ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ, ସୁବିଧା ଅସୁବିଧା ଲୋକଙ୍କର ବୁଝିଛୁ। ଲୋକ ଯେଉଁମାନେ ସମସ୍ତେ ଚାଳ ଘରେ ରହୁଥିଲେ, ପ୍ରାୟ ସମସ୍ତେ ଇନ୍ଦିରାବାସ ପାଇଛନ୍ତି। ଆଉ କିଛି ବି ବାକି ଅଛନ୍ତି, ପାଇବା ପାଇଁ ହକଦାର ଅଛନ୍ତି। ଏବେ ଆସିଯିବ ବି, ସେମାନେ ପାଇବେ, ନିହାତି ପାଇବେ। ଆଉ ଗୋଟେ କଥା କହୁଛି ଯେ ବିଶେଷ କରି ଗୋଟେ ସବୁଠୁ ଭଲ କଥା ଯେ ଆମର ପାନୀୟ ଜଳ ଯୋଗୁଁ ଅସୁବିଧା ଥିଲା, ବର୍ତ୍ତମାନ ପାନୀୟ ଜଳର ସୁବିଧା ପୁରା ହେଉଛି, ସଫଳ ହେଇଛୁ। ଆଉ ମାନେ ସାହି ସାହି ଗାଁରେ ସାହି ସାହିରେ ଯେଉଁ ରାସ୍ତା ସବୁ ହେଇଛି, ଆଉ ଲୋକମାନେ କାଦୁଅରେ ଯାଉଥିଲେ, ଏବେ ସବୁ କଂକ୍ରିଟ ରାସ୍ତା ସବୁ ହେଇଯାଇଛି। ଆଉ ଯେଉଁଠି ଯାହା ବାକି କାମ ଥିଲା ସବୁ କରାଯାଇଛି। ଆଉ ଏମିତି ବି ବହୁତ ଅଛି ଆହୁରି କିଛି କାମ ଆମର ଏମ୍ ଅଛି, ସେ କଥା ମୁଁ ଏଠି ପ୍ରକାଶ କରିବାକୁ ଚାହୁଁନି। ମୋର ଗୋଟେ ଏମ୍ ଅଛି, ମୁଁ ସେଇଟା କରିସାରିଲା ପରେ ମୁଁ ସେଇଟା ଡିକ୍ଲେୟାର କରିବି। ଯେଉଁ ଲୋକମାନେ ହଇରାଣ ହେଉଛନ୍ତି, ଯେଉଁ ବାପାମାନେ ପୁଅମାନେ ବାପାମାନଙ୍କୁ ପଚାରୁନାହାନ୍ତି, ବୃଦ୍ଧ ଲୋକମାନେ ଅଛନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି। ରହିବା ପାଇଁ ହଇରାଣ ହେଉଛନ୍ତି, ଖାଇବା ପାଇଁ ବି ହଇରାଣ ହେଉଛନ୍ତି। ତେଣୁକରି ତାଙ୍କ ପାଇଁ ମୁଁ ଆଜି ଡିକ୍ଲେୟାର କରୁନି, ଗୋଟେ ଯୋଜନା ଆମେ ରଖିଛୁ। ସେଇଟା କରିସାରିଲା ପରେ ମୁଁ କହିବି। ସେ ଜିନିଷ ହେଇସାରିଲା ପରେ ସେମାନଙ୍କୁ ନେଇକି ଆମର ଗୋଟେ ପ୍ରୟାସ ଅଛି, ସେମାନେ କେମିତି ରହିବେ, କେମିତି ଖାଇବେ। ଶୁଣିବାକୁ ପାଉଛୁ ସମାଜସେବୀରେ ଆପଣ ବହୁତ ଟାଇମ୍ ଦେଉଛନ୍ତି, ଆଉ ସେଇ ବିଷୟରେ କିଛି କହିବେ? ଆପଣ କେମିତି ଟାଇମ୍ ଦେଉଛନ୍ତି ଆଉ କ'ଣ କରୁଛନ୍ତି, ସେ ବିଷୟରେ କହିବେ। ମୁଁ ଗୋଟିଏ କଥା ଜାଣେ, ମଣିଷ ଜୀବନଟା ହେଉଛି ଗୋଟେ ପାଣି ଫୋଟକା। ତେଣୁକରି ଆଜି ଜୀବନ କାଲିକି ନାହିଁ। ମୁଁ ଗୋଟିଏ ଲକ୍ଷ୍ୟ ସବୁବେଳେ ରଖେ, ଯେତିକି ଦିନ ବଞ୍ଚିବା ସମସ୍ତଙ୍କ ସେବା କରିବା। ସେବା ମନୋବୃତ୍ତି ଯିଏ ରଖିଛି ସେ ନିଶ୍ଚିନ୍ତ କିଛି ନା କିଛି କରିବ ବିନା ସ୍ୱାର୍ଥରେ। ସ୍ୱାର୍ଥ ଯିଏ ରଖେ ସେ ଜୀବନରେ କିଛି କରିପାରିବନି, ଏ ଜିନିଷ ନୁହଁ। ତେଣୁକରି ମୁଁ ସମୟ ଏଇଥିପାଇଁ ଦିଏ ଯେ ମୋତେ ବହୁତ ଖୁସି ଲାଗେ ଯେ ମୁଁ ଲୋକଙ୍କ ପାଇଁ କିଛି କଲେ ମୋତେ ବହୁତ ଖୁସି ଲାଗେ ଯେ ମୁଁ ଯାହା ଯାହା ହଉ, ମୁଁ ମୋତେ ଭଗବାନ ଗୋଟେ ଜୀବନ ଦେଇଛନ୍ତି ଯେ ମୁଁ କାହା ପାଇଁ ଗୋଟେ କିଛି କରିପାରୁଛି। ଜୀବନ ପ୍ରତି ମୋର କେବେ ବି ଲୋଭ ନାହିଁ, କିନ୍ତୁ ମୁଁ ଚାହେଁ ଲୋକଙ୍କ ସେବା କରିବା ପାଇଁ ଆଉ ନିଃସ୍ୱାର୍ଥ ଭାବେ। ମୁଁ ତ ସେଇଟା କହିଲେ ଭୁଲ ହେବ, ସେଇଟା ଲୋକ କହିବେ। ସେଇଟା ମୁଁ ଯଦି କହିବି ଲୋକ କହିବେ ନାଇଁ ଇଏ କହିଲା, ସେଇଟା ନୁହଁ। ମୁଁ ଚାହେଁ ସେଇଟା ଲୋକମାନେ କୁହନ୍ତୁ, କିନ୍ତୁ ମୋର ହେଉଛି ଗୋଟିଏ ଲକ୍ଷ୍ୟ, ମୁଁ ଲୋକମାନଙ୍କର ସେବା କରିବି ଆଉ କୌଣସି ସ୍ୱାର୍ଥ ହାସଲ ପାଇଁ ନୁହଁ। ନିଃସ୍ୱାର୍ଥ ଭାବେ ଲୋକଙ୍କ ସେବା କରିବି, ଯେତିକି ପାରିବି କରିବି। ଆଉ ଗୋଟେ ଜିନିଷ, ଲୋକମାନେ ଅଛନ୍ତି ଯେତେ କଲେ ବି ସେମାନେ କହିବେ ଆମ ପାଇଁ କିଛି କେହି କରୁନାହାନ୍ତି। ଯେତେ ଗୋଟେ ସରପଞ୍ଚ ସେ ଯେତିକି ପାରିବ ସେତିକି କରିବ, ସେ କେଉଁଠୁ ଆଣିବ? ଗଭର୍ଣ୍ଣମେଣ୍ଟ ସହାୟତା ଯେତିକି କରୁଛି ସେ ସେତିକି କରିପାରିବ। ତେଣୁକରି ଲୋକମାନେ ଅଛନ୍ତି କହୁଛନ୍ତି ଯେ ଆମେ ଏଇଟା ପାଉନୁ, ସେଇଟା ପାଉନୁ। ନାଇଁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏଇଠି ଜଣାଇ ଦେଉଛି, ସମସ୍ତେ ନିଃସ୍ୱାର୍ଥ ଭାବେ କାମ କରୁଛନ୍ତି। ମୁଁ ଆମ କଥା କହୁଛି, ନିଃସ୍ୱାର୍ଥ ଭାବେ କାମ କରୁଛନ୍ତି। ତେଣୁକରି ଆପଣମାନେ କେହି ଖରାପ ଭାବନ୍ତୁ ନାହିଁ। ଆପଣମାନେ ସମସ୍ତେ ନିଜେ ସଚେତନ ହୁଅନ୍ତୁ ଆଉ ନିଜେ ସଠିକ୍ କଥା, ସଠିକ୍ ଖବର ମାନେ ତଦାରଖ କରନ୍ତୁ, କେଉଁଟା ଠିକ୍ କେଉଁଟା ଭୁଲ। ଆଉ ସମସ୍ତେ ଏକ ହୁଅ, ଏକଜୁଟ ହୁଅ। ଆହୁରି ବହୁତ କିଛି ଆଗକୁ ଆଉ ଯଦି ଡେଭଲପମେଣ୍ଟ କରିବା ତାହେଲେ ଏକାଠି ହେବା ଦରକାର। ଆମେ ଶୁଣିବାକୁ ପାଉଛୁ ଯେ ମନ୍ଦାର ହାଇସ୍କୁଲରେ ଆମର ଯେଉଁ ବ୍ଲଡ଼ ଡୋନେସନ୍ ଅନୁଷ୍ଠିତ ହୋଇଥିଲା ଆଉ ଷଡ଼ଙ୍ଗୀ ଗ୍ରାମ ପଞ୍ଚାୟତର ଲୋକ ଏକ ନମ୍ବର ଥିଲେ, ସେଇ ବିଷୟରେ କିଛି କହିବେ? ଆମେ ଲୋକମାନେ ଆମକୁ କେତେ ଭଲ ପାଉଛନ୍ତି ଏଥିରୁ ଆପଣମାନେ ଜାଣୁଥିବେ। ଲୋକଙ୍କ ଭଲ ପାଇବା ଯୋଗୁଁ ଆମେ ମନ୍ଦାର ପଞ୍ଚାୟତରେ ବ୍ଲଡ଼ ଡୋନେଟ୍ରେ ଆମେ ଏକ ନମ୍ବରରେ ଥିଲୁ। ବହୁତ ଖୁସି ଲାଗୁଛି ଆମକୁ, କାହିଁକିନା ଲୋକପ୍ରିୟତା ଯେଉଁଠି ସବୁ ସେଇଠି। ଆଉ ଗୋଟେ ଜିନିଷ କହିବି, ଲୋକମାନେ ଭୟ ବି କରୁଥିଲେ ଯେ ବ୍ଲଡ଼ ଦେଇଦେଲେ କ'ଣ ଅସୁବିଧା ହେବ, କ'ଣ ହେବ। ଲୋକମାନେ ବୁଝିନାହାନ୍ତି ବି ଠିକ୍ସେ। ଆହୁରି ବି ଲୋକ ବ୍ଲଡ଼ ଦେବା ପାଇଁ ଇଚ୍ଛୁକ ବି ଅଛନ୍ତି, ଗୋଟେ ଲୋକ ଜାଣିପାରିଲେନି, ରହିଗଲେ ପଛେଇକି। କିନ୍ତୁ ନାଇଁ, ରକ୍ତଦାନ ମହାପୁଣ୍ୟ। ଆଉ ବ୍ଲଡ଼ଟା ଦେଲା ପରେ ବଡ଼ିକି ରିଲାକ୍ସ ଲାଗେ। ଯେଉଁମାନେ ଦେଇଛନ୍ତି ସେ ନିଶ୍ଚିନ୍ତ ଜାଣିଥିବେ, ଆମର ବ୍ଲଡ଼ଟା ଯେଉଁ ସାର୍କୁଲେସନ୍ ହେଉଛି, ଆମ ବ୍ଲଡ଼ଟା ହେଉଛି ଆମ ବଡ଼ିରେ କିନି ନଷ୍ଟ ହେଉଛି। ଆଉ ବ୍ଲଡ଼ ଯେତିକି ଆମେ ଡୋନେଟ୍ କରିବା, ଡୋନେଟ୍ କରିବା ମାନେ ନୁହେଁ କ'ଣ ଗୋଟେ ମାସକୁ ନାହିଁ, 3 ମାସକୁ ଥରେ ବ୍ଲଡ଼ ଆମେ ଡୋନେଟ୍ କରିବା କଥା। କାହିଁକିନା ନୂଆ ବ୍ଲଡ଼ ତିଆରି ହେଲେ ମଣିଷ ହୃଷ୍ଟପୁଷ୍ଟ ରହିବ ଆଉ ସୁସ୍ଥ ରହିବ। ନିହାତି ଭାବରେ ବ୍ଲଡ଼ ଡୋନେଟ୍ଟା ହେଉଛି ମାନେ ଅନ୍ୟ ଲୋକର ଜୀବନ ବଞ୍ଚେଇବା, ଆଉ ବ୍ଲଡ଼ କଲେ ବି ଆମ ଦେହ ପାଇଁ ବି ବହୁତ ସ୍ୱାସ୍ଥ୍ୟକାରକ। ଆଉ ଆପଣ ଚାହୁଁଛନ୍ତି ବ୍ଲଡ଼ ଦେଇକି କେତେ ଖୁସି ଅଛନ୍ତି? ବହୁତରୁ ବହୁତ ଖୁସି। ମୁଁ ଯେତିକି ଖୁସି ନୁହଁ, ଯେଉଁମାନେ ବ୍ଲଡ଼ ଦେଇଛନ୍ତି ତାଙ୍କ ଖୁସିରେ ଆମ ଖୁସି। ସେମାନେ ବହୁତ ଖୁସି। ସେମାନେ ବି ଆମକୁ କଥା ଦେଇଛନ୍ତି ଯେ ଆଉ କେଉଁଠି ଏମିତି କ୍ୟାମ୍ପ ପଡ଼ିଲେ ଆମକୁ କହିବ, ଆମେ ବ୍ଲଡ଼ ଦେବୁ। ନିହାତି ଭାବରେ। ଆଉ ଯେଉଁ ଇଲେକ୍ସନ୍ ଆଗକୁ ଆସୁଛି, ଲୋକଙ୍କ ପ୍ରତି ଆପଣଙ୍କର କେମିତି ରହିବ ଖୁସି? ଶେଷରେ ଆପଣ ଲୋକମାନଙ୍କୁ କ'ଣ କହିବେ? ଲୋକମାନଙ୍କୁ ମୁଁ ଏ କହିବି ଯେ ସମସ୍ତେ ଏକ ହୁଅନ୍ତୁ ଆଉ ପାଞ୍ଚ ଆଙ୍ଗୁଠି ମିଶିଲେ ଗୋଟେ 25 ମିଶିଲା ଭଳିଆ ଲାଗେ। ତେଣୁକରି ପାଞ୍ଚ ପାଞ୍ଚ ମିଶିଲେ 25 ପ୍ରକାର ଜିନିଷ। ଏତିକି କହିବି ଲୋକମାନଙ୍କୁ, ସମସ୍ତେ ଏକତା ହୁଅ ଆଉ ଏକଜୁଟ ହୁଅ। ସଠିକ୍ ଲୋକକୁ ଦେଖ, 5 ବର୍ଷ ଭିତରେ କ'ଣ କାମ ହେଇଛି ନ ହେଇଛି ବୁଝ। ଆଉ ଗୋଟେ ଜିନିଷ ମୁଁ ଜଣେଇ ଦେବାକୁ ଚାହୁଁଛି, ମୁଁ ଏଠି କାହାକୁ ସପୋର୍ଟ କରି କହୁନି। ଆମେ ଯଦି ଯେହେତୁ ଆମ ଗାଁ ଷଢ଼ଙ୍ଗୀ, ଆମେ ଆଗେ ବୁଝିବା ଆମ ଗାଁର ପୂର୍ବରୁ ଥିଲା କ'ଣ, ଏବେ ବିକାଶ ହେଇଛି କ'ଣ, ଆଉ ଆମ ଲୋକମାନେ ଆଗରୁ ଥିଲେ କେମିତି, ଏବେ ରହୁଛନ୍ତି କେମିତି, ସେଇଟା ହେଉଛି ଫାଷ୍ଟ ବୁଝିବା ଦରକାର। ଆଉ କିଛି ଲୋକ ଅଛନ୍ତି ବୁଝିପାରନ୍ତିନି, ସେମାନେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରନ୍ତି, ସେଇଟା ସେମିତି ହେବ। ଆଉ ଗୋଟେ କଥା କହିବି, ଯେଉଁଠି ବିରୋଧୀ ନାହିଁ ସେଠି ତ ରାଜନୀତିର ମଜା ନାହିଁ। ବିରୋଧୀ ଯେଉଁଠି ଅଛି, ରାଜନୀତିର ମଜା ସେଇଠି ଅଛି। ବିରୋଧୀ ତ ବିଭିନ୍ନ ବିଭିନ୍ନ ପ୍ରକାର କଥା କହିବେ, କିନ୍ତୁ ନାଇଁ, ଯିଏ ଯାହା କହୁଛି କହୁ, ଆମେ ଠିକ୍ ଅଛି ଯଦି ଦୁନିଆ ଠିକ୍। ଆମେ କାହାଠୁ କିଛି ଶୁଣିବା ଦରକାର ନାହିଁ। ଲୋକଙ୍କର ଭଲ ପାଇବା, ଲୋକଙ୍କର କୋଅପରେଟ୍, ସେଇଟା ହେଉଛି ନିହାତି ରହିବା ଦରକାର। ଆଉ ମୁଁ ଫାଷ୍ଟ ଧନ୍ୟବାଦ ଦେବି ହିମାଂଶୁ ଶେଖର ପୋଥାଳଙ୍କୁ। ମୁଁ ଯଦି ଆଜି ଏଇ ଜାଗାରେ ବସିଥାଏ, କେବଳ ତାଙ୍କରି ପାଇଁ। ସେ ମୋତେ ବ୍ଲକ୍ ଲେବୁଲରେ ନେଇକି ପହଞ୍ଚିଛନ୍ତି, ପଞ୍ଚାୟତ ଲେବୁଲରୁ ନେଇକି ବ୍ଲକ୍ ଲେବୁଲରେ ପହଞ୍ଚିଛନ୍ତି। ଆମ ସମିତି ସଭ୍ୟ, ଆମ ସରପଞ୍ଚ, ଆମ ଜିଲ୍ଲା ପରିଷଦ, ଇଏ ହେଉଛନ୍ତି ବେଷ୍ଟ, ବହୁତ ବଢ଼ିଆ ଲୋକ। ସେ ଯେତିକି କାମ କରୁଛନ୍ତି ଆମ ଷଢ଼ଙ୍ଗୀ ପାଇଁ, ଏମିତି ବୋଧେ କେଉଁଠି କେହି କାମ କରିନଥିବେ। ମୁଁ ଏତିକି କହିବି, ଲୋକଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଆଉ ପ୍ରଣାମ ବି ଜଣାଉଛି। ସମସ୍ତେ ଭଲ କାମ କରିବା, ଆମେ ଏକ ହେବା, ଏକାଠି ହେବା।